2025 ସରିବାକୁ ଯାଉଛି ଆଉ 2-3 ଦିନ ବାକି ଅଛି। ନିଜକୁ ପ୍ରଶ୍ନ ପଚାରିବାର ସମୟ ଆସିଯାଇଛି। କଣ ଏଇ ବର୍ଷଟି ତୁମେ ଖୁସିରେ ବିତେଇଛ ନା ଲୋକଙ୍କୁ ଖୁସି କରାଇବାରେ ବିତି ଯାଇଛି? ନିଜ ସ୍ୱପ୍ନ ପାଇଁ ସମୟ ଦେଇଛ ନା ଅନ୍ୟର କଥାରେ ଭାସି ଯାଇଛ? ଜୀବନର ଦୌଡ଼ ପ୍ରତିଯୋଗିତାରେ ଥକି ଯାଇଛ ନା ବିରତି ନେଇ ନିଜକୁ ଚିହ୍ନିବାକୁ ଚେଷ୍ଟା କରିଛ? ବୋଧହୁଏ ଏସବୁ କିଛି ବି କରିପାରିନାହଁ କି ନିଜର ସାଥୀ ନିଜେ ହୋଇପାରିନାହଁ। କାହିଁକି ଆଜିଠାରୁ ନିଜର ଜୀବନକୁ ବଞ୍ଚିବା ନାହିଁ? କାରଣ କେବଳ ଜୀବନର ଗୋଟିଏ ବିଷୟ ସରିଯାଇଛି, ପୁରା ବହିଟି ବାକି ଅଛି। ନିଜର ସାଥୀ ହେବା ପାଇଁ ନୂଆ ବର୍ଷର ଅପେକ୍ଷା ଜରୁରୀ ନୁହଁ। ଏଇ ବର୍ଷର ଶେଷ ପୃଷ୍ଠା ନୁହଁ, ଜୀବନର ପୁରାତନ ବହିର ପୁନରାବୃତ୍ତି କରିବା ହେଉଛି ନୂଆ ବର୍ଷର କାମ। ସେଇ ପୁରାତନ ବହିକୁ ନୂତନ ଢଙ୍ଗରେ ବଞ୍ଚିବା ହେଉଛି ଆମ କାମ। ତେଣୁକରି ନୂତନ ବର୍ଷକୁ କିପରି ନୂତନ ଢଙ୍ଗରେ ବଞ୍ଚିବା ସେଇଟା ଆମେ ଚିନ୍ତା କରିବା।